ନମସ୍କାର, welcome to smart business Odia. ତ ମୁଁ ଆପଣଙ୍କ ପାଇଁ ଆଉ ଏକ ଭିଲେଜ୍ ବିଜନେସ୍ ଆଇଡ଼ିଆଟି ନେଇକି ଆସିଛି। ମାତ୍ର ଆପଣ 5000 ଟଙ୍କା ଲଗେଇକି ନିଜ ଘରେ ଆପଣ ଏହି ବ୍ୟବସାୟଟି କରିପାରିବେ। ଏହି ବ୍ୟବସାୟଟି ହେଉଛି ଆପଣଙ୍କ ମସଲା ବ୍ୟବସାୟ। ଆପଣ କମ୍ ଖର୍ଚ୍ଚରେ ଏହି ବ୍ୟବସାୟଟି କରିପାରିବେ। ଆପଣଙ୍କୁ ଦାଦନ ଖଟିବା ପାଇଁ ସୁରଟ କିମ୍ବା ଗୁଜୁରାଟ ଯିବାକୁ ପଡ଼ିବ ନାହିଁ। ଆପଣ ନିଜ ଗାଁରେ ରହିକି ନିଜ ଘରେ ଏହି ବ୍ୟବସାୟଟି କରିପାରିବେ। ଆପଣ ମାତ୍ର 5000 ଟଙ୍କା ଲଗେଇକି ଆପଣ ଏହି ବ୍ୟବସାୟଟି କରିପାରିବେ। ତ ମୁଁ ଆପଣଙ୍କୁ ଏହି ବ୍ୟବସାୟର ପ୍ରୋସେସ୍ ଗୁଡ଼ିକୁ ଜଣାଇଦେବି, ତ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ବିଜନେସ୍ ଆଇଡ଼ିଆ ନେଇ ଆସିଛି, ଯାହା କେବେ ବି ବନ୍ଦ ହେବନି, କାରଣ ମସଲା ବିନା ଆମ ରୋଷେଇ ଅଧୁରା। ଆଜି ଆମେ ଜାଣିବା ମସଲା ପ୍ୟାକିଂ ବ୍ୟବସାୟ ବିଷୟରେ, ଯାହାକୁ ମାତ୍ର ଆପଣ 5ରୁ 10 ହଜାର ଟଙ୍କାରେ ଆରମ୍ଭ କରିପାରିବେ। ସହର ହେଉ କି ଗାଁ, ସବୁଠି ମସଲାର ଚାହିଦା ପ୍ରବଳ। ଆପଣଙ୍କୁ କୌଣସି ବଡ଼ ମେସିନ୍ କିଣିବାର ଦରକାର ନାହିଁ। ଆପଣ ହୋଲସେଲ୍ ମାର୍କେଟରୁ ଗୋଟା ମସଲା ଆଣି ତାକୁ ପ୍ୟାକ୍ କରି ନିଜ ବ୍ରାଣ୍ଡରେ ବିକ୍ରି କରିପାରିବେ। ଏଥିରେ ରିସ୍କ ବହୁତ କମ୍ ଓ ଲାଭ ଅଧିକ ଥାଏ। ଏହି ବ୍ୟବସାୟ ପାଇଁ ଆପଣଙ୍କୁ ମୁଖ୍ୟତଃ ଚାରିଟି ଜିନିଷ ଦରକାର। କଞ୍ଚାମାଲରେ ଆପଣଙ୍କ ହଳଦୀ, ଲଙ୍କା, ଜିରା ଓ ଧନିଆ ଓ ଗୋଲମରିଚ ଇତ୍ୟାଦି ଆପଣଙ୍କୁ ଦରକାର। ପ୍ୟାକିଂ ପାଉଚ୍, ଆପଣ ଟ୍ରାନ୍ସପେରେଣ୍ଟ ପ୍ୟାକିଂ ପାଉଚ୍ ବ୍ୟବହାର କରିପାରିବେ କିମ୍ବା ଆପଣ ପ୍ରିଣ୍ଟେଡ୍ ପାଉଚ୍ ମଧ୍ୟ ବ୍ୟବହାର କରିପାରିବେ ଓ ଆପଣଙ୍କୁ ତା ସହିତ ସିଲିଂ ମେସିନ୍ ଦରକାର, ଯାହାକି ଆପଣ ମାତ୍ର 1000 କିମ୍ବା 1500 ଟଙ୍କାରେ କିଣିପାରିବେ ଓ ଆପଣଙ୍କ ପାଇଁ ଛୋଟିଆ ଗୋଟିଏ ଓଜନ ମେସିନ୍ ଦରକାର, ଆପଣଙ୍କ ମସଲା ଓଜନ କରିବା ପାଇଁ। ସର୍ବପ୍ରଥମେ ହୋଲସେଲ୍ ମାର୍କେଟରୁ ଭଲ କ୍ୱାଲିଟି ମସଲା ଆଣନ୍ତୁ। ସେଗୁଡ଼ିକୁ ଭଲ ଭାବେ ସଫା କରି 10 ଗ୍ରାମ, 20 ଗ୍ରାମ କିମ୍ବା 50 ଗ୍ରାମର ପ୍ୟାକେଟ୍ ପ୍ରସ୍ତୁତ କରନ୍ତୁ। ମନେ ରଖନ୍ତୁ, ପ୍ୟାକେଜିଂ ଯେତେ ସଫା ସୁତୁରା ହେବ, ଗ୍ରାହକ ସେତେ ଆକର୍ଷିତ ହେବେ। ଆପଣ ଚାହିଁଲେ ନିଜ ନାଁର ଏକ ଷ୍ଟିକର ମଧ୍ୟ ପ୍ୟାକେଟ୍ ଉପରେ ଲଗାଇ ପାରିବେ। ତ ଆପଣ କେଉଁଠୁ ମସଲା କିଣିବେ ହୋଲସେଲ୍ ରେଟ୍ରେ, ଆପଣ କେଉଁଠୁ ୱେଟ୍ ମେସିନ୍, ସିଲିଂ ମେସିନ୍ କିଣିବେ, ପ୍ଲାଷ୍ଟିକ୍ କିଣିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଆପଣ ଏହି ଭିଡ଼ିଓଟିକୁ ଦେଖନ୍ତୁ। ତ ମସଲା ହୋଲସେଲ୍ ରେଟ୍ ପାଇଁ ସର୍ବପ୍ରଥମେ ଆପଣ ନିଜ ଏରିଆ, ନିଜ ଲୋକାଲ୍ ଏରିଆରେ ଥିବା ହୋଲସେଲ୍ ମସଲା ଦୋକାନକୁ ଯାଇକି ଆପଣ ଯୋଗାଯୋଗ କରିକି ମସଲା ଅର୍ଡ଼ର କରିପାରିବେ। ଯଦି ଆପଣ ଅନଲାଇନରେ ହୋଲସେଲ୍ ରେଟ୍ରେ ମସଲା କିଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଆପଣ କେଉଁଠୁ ମସଲା ଅନଲାଇନ୍ ମାଧ୍ୟମରେ କିଣିପାରିବେ। ତ ପ୍ରଥମେ ଆପଣ ନିଜ ଫୋନ୍ର ଗୁଗୁଲକୁ ଓପନ୍ କରିବେ ଓ ଆପଣ ଗୁଗୁଲରେ ସ୍ପାଇସ୍ ହୋଲସେଲର୍ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଗୋଟେ ୱେବସାଇଟ୍ଟି ଦେଖାଯାଉଥିବ, ଯେଉଁଥିରେ ଲେଖା ହେଇଥିବ "whole spice wholesaler and distribution in India, IndiaMART.com"। ଆପଣ ଏହି ୱେବସାଇଟ୍ ଉପରେ କ୍ଲିକ୍ କରିବେ। ୱେବସାଇଟ୍ଟି ଓପନ୍ ହେଇସାରିଲା ପରେ ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କ ସୋରିଷ ରହିଛି। ସୋରିଷ ଆପଣଙ୍କ କିଲୋ ପ୍ରତି 50 ଟଙ୍କା। ତ ଆପଣ ସୋରିଷ ମଧ୍ୟ ଅର୍ଡ଼ର କରିକି ନିଜର ବ୍ୟବସାୟଟି ଆରମ୍ଭ କରିପାରିବେ। ଓ ଆପଣଙ୍କ ଆଉ ମସଲା ଗୁଡ଼ିକୁ ଦେଖିବାକୁ ଗଲେ, ଆପଣଙ୍କ ଏଇ ମସଲାଟି ଆପଣଙ୍କ 250 ଟଙ୍କା, ଯେଉଁଟାକି ଆପଣଙ୍କ 240 ଟଙ୍କା କିଲୋ ରହିଅଛି। ତ ଆପଣ ଏହି ମସଲାକୁ ମଧ୍ୟ ଅର୍ଡ଼ର କରିପାରିବେ। ଓ ଆପଣଙ୍କ ଏହି ମସଲାଟି, ଯେଉଁଟା ଆପଣଙ୍କ ଗରମ ମସଲା ରହିଅଛି, ଆପଣଙ୍କ 755 ଟଙ୍କା କିଲୋ ରହିଅଛି। ତ ଆପଣ ଏହି ମସଲାକୁ ମଧ୍ୟ ଅର୍ଡ଼ର କରିକି ବ୍ୟବସାୟଟି ଆରମ୍ଭ କରିପାରିବେ। ଓ ଆପଣ ଦେଖିପାରୁଥିବେ, ଏହି ମସଲାଟି ଆପଣଙ୍କ କିଲୋ ପ୍ରତି 100 ଟଙ୍କା କିଲୋ ରହିଅଛି। ଆପଣଙ୍କ ଏହି ମସଲାରେ ବହୁତ ପ୍ରକାର, ବହୁତ ଭେରାଇଟିର ମସଲା ରହିଅଛି। ଆପଣଙ୍କ ମିନିମମ୍ 10 କି 15 ପ୍ରକାରର ମସଲା ରହିଅଛି। ତ ଆପଣ କିଲୋ ପ୍ରତି 100 ଟଙ୍କା ଦେଇକି ଆପଣ ଅର୍ଡ଼ର କରିପାରିବେ, ଯେଉଁଟାକି ଆପଣଙ୍କ ଅନଲାଇନ୍ ମାଧ୍ୟମରେ ଆପଣ ଅର୍ଡ଼ର କରିପାରିବେ। ଆପଣ ଯୋଗାଯୋଗ କରିବା ପାଇଁ ଆପଣ କଲ୍ ମାଧ୍ୟମରେ କିମ୍ବା SMS ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରିକି ନିଜର ବ୍ୟବସାୟଟି ଆରମ୍ଭ କରିପାରିବେ। ସିଲିଂ ମେସିନ୍ ପାଇଁ ଆପଣ ପ୍ରଥମେ ଫ୍ଲିପକାର୍ଟକୁ ଓପନ୍ କରିବେ। ଫ୍ଲିପକାର୍ଟକୁ ଓପନ୍ କରିସାରିଲା ପରେ ଆପଣ ଫ୍ଲିପକାର୍ଟରେ ହିଟ୍ ସିଲିଂ ମେସିନ୍ ସର୍ଚ୍ଚ କରିବେ। ଆପଣ ଦେଖିପାରୁଥିବେ, ଏହି ସିଲିଂ ମେସିନ୍ଟି ମାତ୍ର ଆପଣଙ୍କୁ ଫ୍ଲିପକାର୍ଟରେ ମାତ୍ର 891 ଟଙ୍କା ପଡ଼ିବ। ତ ଆପଣ ଏହି ସିଲିଂ ମେସିନ୍ଟିକୁ ଅନଲାଇନ୍ ମାଧ୍ୟମରେ ଅର୍ଡ଼ର କରିପାରିବେ। ଆଉ କିଛି ସିଲିଂ ମେସିନ୍ ଦେଖିବାକୁ ଗଲେ, ଆପଣ ଏହି ସିଲିଂ ମେସିନ୍ଟି ଦେଖିପାରୁଥିବେ, ଯାହାର ଦାମ ମାତ୍ର ରହିଅଛି, ଯେଉଁଟାକି ଆପଣଙ୍କ 721 ଟଙ୍କା ରହିଅଛି। ଆପଣ ଏହି ସିଲିଂ ମେସିନ୍ଟିକୁ ମଧ୍ୟ ଅନଲାଇନ୍ ଅର୍ଡ଼ର କରିପାରିବେ। କିମ୍ବା ଆପଣ ଦେଖିପାରୁଥିବେ, ମାତ୍ର ଏହି ସିଲିଂ ମେସିନ୍ର ଦାମଟି ଆପଣଙ୍କ 719 ଟଙ୍କା ରହିଅଛି। ତ ଆପଣ ଏହି ସିଲିଂ ମେସିନ୍ଟିକୁ ଫ୍ଲିପକାର୍ଟ ମାଧ୍ୟମରେ ଅନଲାଇନ୍ ଅର୍ଡ଼ରଟି କରିପାରିବେ। ମେସିନ୍ ପାଇଁ ମଧ୍ୟ ଆପଣ ଫ୍ଲିପକାର୍ଟକୁ ଓପନ୍ କରିକି ୱେଟ୍ ମେସିନ୍ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଆପଣ ଦେଖିପାରୁଥିବେ, ୱେଟ୍ ମେସିନ୍ ଗୁଡ଼ିକୁ ମାତ୍ର 780 ଟଙ୍କା ରହିଅଛି। ଏହି ୱେଟ୍ ମେସିନ୍ଟି ଆପଣଙ୍କ 992 ଟଙ୍କା ରହିଅଛି। ଆଉ ଶସ୍ତାରେ ୱେଟ୍ ମେସିନ୍ ଦେଖିବାକୁ ଗଲେ, ଆପଣ ଦେଖିପାରୁଥିବେ, ଏହି ଛୋଟିଆ ୱେଟ୍ ମେସିନ୍ଟି ଆପଣଙ୍କ ମାତ୍ର 299 ରହିଅଛି। ତ ଆପଣଙ୍କ ଏହି ୱେଟ୍ ମେସିନ୍ଟି ରହିଅଛି ମାତ୍ର 293 ଟଙ୍କା। ତ ଆପଣ ଅନଲାଇନ୍ ମାଧ୍ୟମରେ ଅର୍ଡ଼ର କରିପାରିବେ। ମସଲା ପ୍ୟାକିଂ କରିବା ପାଇଁ ପ୍ଲାଷ୍ଟିକ୍ ମଧ୍ୟ ଆପଣ ଫ୍ଲିପକାର୍ଟ କିମ୍ବା ଆମାଜନରୁ ହୋଲସେଲ୍ ରେଟ୍ରେ ପ୍ଲାଷ୍ଟିକ୍ ଆଣିପାରିବେ। ଆପଣଙ୍କ 10 ଗ୍ରାମ, 20 ଗ୍ରାମ, 50 ଗ୍ରାମର ଏମିତି ପ୍ଲାଷ୍ଟିକ୍ ଆପଣ ଆଣିକି ପ୍ୟାକିଂ କରିବେ। ତ ଆପଣ ସବୁ ଜିନିଷକୁ ଅର୍ଡ଼ର କରିସାରିଲା ପରେ ଆପଣ ସବୁ ମସଲା ଗୁଡ଼ିକୁ ଏକା ସାଙ୍ଗରେ ମିଶାଇକି ତାକୁ ଏମିତି ଛୋଟ ପ୍ଲାଷ୍ଟିକରେ ପ୍ୟାକିଂ କରିବେ। ପ୍ୟାକିଂ କରିସାରିଲା ପରେ ସେହି ପ୍ୟାକେଟ୍ ଗୁଡ଼ିକୁ ଆପଣ ରଫ୍ ପେପର୍ କିମ୍ବା ଆପଣଙ୍କ ଯେଉଁ ସିଟ୍ ଥିବ, ଖାଲି କାଗଜରେ ଆପଣ ତାକୁ ଏମିତି ଲାଇନ୍ ବାଇ ଲାଇନ୍ ଆପଣଙ୍କୁ ତାକୁ ଲଗାଇବେ। ଲଗାଇବା ପାଇଁ ଆପଣଙ୍କୁ ମଧ୍ୟ ଷ୍ଟାପଲର୍ର ସାହାଯ୍ୟ ନେବାକୁ ପଡ଼ିବ। ଆପଣ ଗୋଟିଏ ପ୍ଲାଷ୍ଟିକରେ ମାତ୍ର 10ଟା କିମ୍ବା 20ଟା ପ୍ୟାକେଟ୍ ଲଗାଇବେ ଓ ତା'ର ଦାମ ମାତ୍ର 100 ଟଙ୍କା କିମ୍ବା 120 ଟଙ୍କା ରଖିବେ। ପ୍ୟାକିଂ କରିସାରିଲା ପରେ ଆପଣଙ୍କ ଏବେ ମାର୍କେଟିଂ ସମୟ। ତ ଆପଣଙ୍କ ନିଜ ଲୋକାଲ୍ ଏରିଆରେ ଥିବା କିରାନା ଷ୍ଟୋରକୁ ଆପଣ ଭିଜିଟ୍ କରିବେ ଓ ଆପଣ ସେଇ ଦୋକାନୀ ସହିତ କଥାବାର୍ତ୍ତା ହେବେ ଓ ଆପଣ ହୋଲସେଲ୍ ରେଟ୍ରେ ଆପଣ ସେଇ ଦୋକାନୀକୁ ନିଜର ମସଲାକୁ ପ୍ୟାକିଂ କରିକି ବିକ୍ରି କରିପାରିବେ। ଏବେ ଆସନ୍ତୁ କଥା ହେବା ଲାଭ ବିଷୟରେ। ଯଦି ଆପଣ ଦିନକୁ 500 କିମ୍ବା 1000 ପ୍ୟାକେଟ୍ ବିକ୍ରି କରୁଛନ୍ତି, ତେବେ ସବୁ ଖର୍ଚ୍ଚ କାଟି ଆପଣଙ୍କ ଦିନକୁ 500ରୁ 800 ଟଙ୍କା ସହଜରେ ରୋଜଗାର କରିପାରିବେ। ତ ମୁଁ ଆପଣଙ୍କୁ ମାର୍କେଟିଂ କେମିତି କରିବେ ଜଣେଇ ଦେଇଛି, କେମିତି ପ୍ୟାକିଂ କରିବେ ଜଣେଇଦେଲି, କେଉଁଠୁ ମସଲା କିଣିବେ ଜଣେଇ ଦେଇଛି। ଆଜି ହିଁ ଛୋଟ ଆକାରରେ ଏହି ବ୍ୟବସାୟ ଆରମ୍ଭ କରନ୍ତୁ। ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ।